ଜୟ ଜଗନ୍ନାଥ। ଆଜି ଡିନରରେ ପୁରଦିଆ ପରଟା କରିଦେଇଛି। ତାକୁ ଟିକେ ବର୍ତ୍ତମାନ ଟେଷ୍ଟ କରିବା, କେମିତି ଲାଗୁଛି। ତା ସାଙ୍ଗରେ ଅଛି ଆଳୁଦମ ଅଛି, ପିଆଜ ଟିକେ ବି ଅଛି, ଟିକେ ଚଟଣି ଅଛି। ଆମେ ଖାଇକିରି ବର୍ତ୍ତମାନ ଟେଷ୍ଟ କରିବା, କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବୁ। ହେଲା, ବହୁତ ଟେଷ୍ଟ। ଚଟଣିଟା ବଢ଼ିଆ ଲାଗୁଛି। ଚଟଣିଟା ବହୁତ ସ୍ୱାଦିଷ୍ଟ। ପରଟା ସହିତ ଟିକେ ଆଳୁଦମ ଖାଇବା, ଦେଖିବା କ'ଣ କେମିତି ହେଇଛି। ହଁ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ମା, ପରଟାଟା କେମିତି, କୋଉଥିରେ ତିଆରି ହେଇଛି? ଭାରି ବଢ଼ିଆ ଲାଗୁଛି। ଆଉ ଦିନ ଏମିତି କରିବୁ କରିବୁ ଆଉ ଗୋଟେ ଅଲଗା ପ୍ରକାର ବି କଲେ ବି ଭଲ ହେବ। ଭେରାଇଟି ଆଇଟମ୍ ଦିନକୁ ଦିନ କଲେ ଆମେ ଟିକେ ଭିଡ଼ିଓ କରିବା, ଲୋକମାନଙ୍କୁ ଦେଖେଇବା, ସେମାନେ ବି କରିକି ଖାଇବେ। ଏଇଟା ହେଇଛି ଆଜି ପୁଅ ପାଇଁ ସିଝା କରାହେଇଥିଲା। ପୁଅର ଦେହ ଖରାପ ବୋଲି ତ ସିଝା ଖାଇଲାନି। ଆଉ ସେଟା ତୁ କାହିଁ ଆମେ କରିବୁ? ନଷ୍ଟ କରିବା? ନଷ୍ଟ ନ କରିକି ସେଇଥିରେ ପିଆଜ, ଟମାଟୋ ଦେଇକି ତାକୁ କଷିକି ଆଳୁ ପରଟା ଭଳି କରିଦେଲି। ହଁ, ହେଇଗଲା। ସେଥିପାଇଁ ଏଇଟା ହେଲ୍ଦି ଫୁଡ୍। ଏଇଟା ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ଖାଦ୍ୟଟେ। ଆଉ ଏଇଟା ଭଲ ବନେଇଛୁ, ଆଉ ଥରେ ବି ବନେଇବୁ। ମୋର ଏଇଟା ଫେଭରାଇଟ୍। ଏଥିରେ ଆଳୁ ବି ପଡ଼ିନି। ଏଥିରେ ଆଳୁ ପଡ଼ିନି, ଡାଇବେଟିସ୍ ପାଇଁ ବହୁତ ସୁବିଧା, ମାନେ ଖାଇବା ପାଇଁ। ଏମିତି ଆଉ ଦିନେ କରିକି ଦେବୁ ବୋଧେ ଆଉ। ଆଜ୍ଞା। ଓକେ।